ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି, ଯଦିଓ ଏହା ପ୍ରଥମ ପର୍ଯ୍ୟାୟରେ ଟ୍ରେଣ୍ଡ ଆସୁଛି, କଂଗ୍ରେସ ବର୍ତ୍ତମାନ 11ଟି ସ୍ଥାନରେ କଥା କୁହାଯାଉଛି ବା 11ଟି ଏରେ ଆଗୁଆ ରହିଛି, କିନ୍ତୁ ଆପଣଙ୍କୁ ଲାଗୁନି ଯେ ଏତେ ସାରା ହିଂସା ଆମେ ଦେଖିଲୁ ରାଜ୍ୟବ୍ୟାପୀ, ଏତେ ହିଂସା କଥା ଆମେ ଦେଖିଲୁ, କଳାହାଣ୍ଡି କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ପ୍ରତିଟି ସ୍ଥାନରୁ ଆମେ ଦେଖିଛୁ ହିଂସା ଏବଂ ପ୍ରତିଟି ସ୍ଥାନରେ କିଭଳି ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ଆସିଲା, ଏତେ ସବୁ ସତ୍ତ୍ୱେ ବି ଶାସକ ଦଳ ଏବେ ବି ଆଗୁଆ ରହିଛି। ଦେଖନ୍ତୁ ମ୍ୟାମ୍, ଯେହେତୁ ତାଙ୍କର 117 MLA ଅଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର, ପ୍ରଶାସନ ତାଙ୍କର, ବର୍ତ୍ତମାନ ପର୍ଯ୍ୟନ୍ତ ଭଦ୍ରକ କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, କଳାହାଣ୍ଡି, ସବୁଠାରେ BJD ର ହିଁ ମନ୍ତ୍ରୀ ଅଛନ୍ତି। ତାଙ୍କର ଅଣ୍ଡରରେ ସରକାର ଅଛି, ତାଙ୍କର ସରକାରୀ କଳ ଅଛି, ଏବଂ ପ୍ରତ୍ୟେକ ଜାଗାରେ ଦେଖନ୍ତୁ ସେମାନେ ବାହାରୁ ଲୋକ ଆଣୁଛନ୍ତି, ଏବଂ ପ୍ରତ୍ୟେକ ଜାଗାରେ ଦେଖନ୍ତୁ ଯଦି ନିର୍ବାଚନ କମିଶନଙ୍କର ବି ଏଠି ସ୍ୱଚ୍ଛତା ଉପରେ ଆମେ ଆକ୍ଷେପ କରୁଛୁ, ଯେହେତୁ ପ୍ରତ୍ୟେକ ଜାଗାରେ ପଇସା ବଣ୍ଟା ହେଇଛି, ଲୋକ ଧରିଛନ୍ତି, ପୋଲିସକୁ ଜିମା ଦେଇଛନ୍ତି, କିନ୍ତୁ ତାଙ୍କ ନାଁରେ FIR କି କେସ୍ ହେଇନି, ଆଉ ଯଦି ହେଲା ତାକୁ ଗୋଟେ ତାଙ୍କୁ ଛାଡ଼ି ଦିଆଯାଇଛି, ପୁଣି ଥରେ ସେଠି ରାତି ଅଧିଆରେ ଯାଇକି ପଇସା ବଣ୍ଟା ହେଇଛି। ତ ଆପଣ ଚିନ୍ତା କରନ୍ତୁ କେଉଁଠି ସ୍ୱଚ୍ଛତା ଆସିବ, ଆଉ 117 MLA ଯେଉଁଠି ଥିବେ, କୋଟି କୋଟି ଟଙ୍କା ବାଣ୍ଟିବେ, ଆଉ ସେଠି ବାହାରୁ ଲୋକ ଆଣିକି ସେଠି ପ୍ରୋଜେକ୍ଟ କରିବେ, ତାଙ୍କର ଲୋକଙ୍କୁ ଯେଉଁ ଜାଗାକୁ ଗଲେ ବି ପୋଲିସ ପ୍ରଶାସନ ଅଟକେଇବନି, ନିର୍ବାଚନ କମିଶନର କୌଣସି ପ୍ରକାର ଦୃଷ୍ଟି ରହିବନି, ତାହେଲେ ସେମାନେ ବାଧ୍ୟ ସେମାନେ ଆଗକୁ ଯିବେ। ଆଉ ନୟାଗଡ଼ର ହଉ କି କଳାହାଣ୍ଡି ହଉ କି ଭଦ୍ରକ ହଉ, ସବୁଠାରେ BJD ର ହିଁ ମନ୍ତ୍ରୀ ଅଛନ୍ତି, ଯନ୍ତ୍ରୀ ଅଛନ୍ତି। କଳାହାଣ୍ଡିର ଯେ ଇନଚାର୍ଜ ଅଛନ୍ତି ନବବାବୁ, ସେ ତାଙ୍କ ଏରିଆରୁ ଲୋକ ଆଣି ଏଠି ପ୍ରୋଜେକ୍ଟ କରିଛନ୍ତି, କଳାହାଣ୍ଡିରେ କୌଣସି BJD କର୍ମୀଙ୍କୁ ଦାୟିତ୍ୱ ନ ଦେଲା ପରି କାମ କରିଛନ୍ତି, ଲୋକ ଧରି ଜିମା ଦେଲେ ପୋଲିସକୁ। ଜୟପାଟନା ଏରିଆରେ ବୁଥ୍ ମାନଙ୍କଠି ନବୀନ ବାବୁଙ୍କର ଫଟୋ ଲାଗିଲା, ବିଭିନ୍ନ ବୁଥ୍ରେ ନବୀନ ବାବୁଙ୍କର ଫଟୋ କାହିଁକି ଲଗା ହଉଥିଲା, ନିର୍ବାଚନ ଆଚରଣ ବିଧି କ'ଣ ଉଲ୍ଲଙ୍ଘନ ହେଇନି, ସେଟା କ'ଣ ଗଣମାଧ୍ୟମରେ ପ୍ରଚାର ପ୍ରସାର ନାହିଁ। କିନ୍ତୁ ଯେହେତୁ ଦୂତରାଷ୍ଟ୍ର ସରକାର ଶାସନ ଚାଲିଛି, ଆପଣମାନେ ଜାଣିଛନ୍ତି, ଝିଅ ଗୋଟେକୁ ମାରି ଦିଆଯାଉଛି, ତାର ଏବେ ପର୍ଯ୍ୟନ୍ତ କଣ୍ଡୋଲେନ୍ସ ଗୋଟେ ବି ମନ୍ତ୍ରୀ ଦେଇପାରୁନାହାନ୍ତି କି ମୁଖ୍ୟମନ୍ତ୍ରୀ ଦେଇପାରୁନାହାନ୍ତି।